ମୋ ସାଥିରେ ଏମିତି ଘଟିବ ବୋଲି ମୁଁ କେବେ ଭାବିନଥିଲି। ନମସ୍କାର, ଜୟ ଜଗନ୍ନାଥ। କାଲି ଆପଣମାନଙ୍କୁ କହିଥିଲି ଆମର ବିହନ ପଡ଼ିବ, ଆପଣମାନଙ୍କ ସାଥିରେ ସେୟାର ବି କରିଥିଲି, ଦେଖେଇଥିଲି। ଆଜି ଦେଖନ୍ତୁ, ମୁଁ ବିଲକୁ ଆସି, ମୁଁ ଦେଖ ଆସିଛି ବିଲକୁ। ଏଇ ଦେଖନ୍ତୁ, ଦେଖଉଛି ଆପଣମାନଙ୍କୁ, ଆମର ତଳା ପଡ଼ିଥିଲା, କେମିତି ଜଳ ହେଇଛି ବାବାଲୋ। ଏଇ ଦେଖନ୍ତୁ, କେହି ବର୍ଷ ଏମିତି ଜଳ ହେଇନଥିଲା। ଏଇ ବର୍ଷ ମାନେ ବିହନ ଦେଖାଯାଉ ନାହିଁ। ଦେଖନ୍ତୁ, ବିହନ ଯେ ପଡ଼ିଛି, ବିହନ ଦେଖାଯାଉ ନାହିଁ, ମାନେ ଜଳ, ଖାଲି ଜଳ। ମୋତେ ଏଇ ଜଳ ସବୁ ପୁରା ଶୁଖେଇବା ପାଇଁ ପଡ଼ିବ, ନହେଲେ ହେଉଛି ଗଜା ତ ମାନେ ପଚିଯିବ। ଆଉ ଜଳ ଦେଖନ୍ତୁ କେମିତି ହେଇଛି। ମୁଁ କେମିତି ଜଳ ସବୁ ଶୁଖେଇବି, ମୋର ଚିନ୍ତା, ମାନେ ମୁଁ ବୁଝିପାରୁନି କେମିତି, କେତେ ଘଣ୍ଟା ମୋତେ, ମୁଁ ବାହିଲା ପରେ କେତେ ଘଣ୍ଟା ମୋତେ ଲାଗିବ ଜଳ ପାଇବା ପାଇଁ। ଏଇ ଦେଖନ୍ତୁ, ମୁଁ ଜଳ ଏବେ ବାହୁଛି, ଏ ବାହିବା ସୁରୁ କଲି, କେତେବେଳେ ସାରିମି ମୁଁ ଭାବୁଛି ଆଉ ଘରକୁ। ଆମର ଯେ ଏପଟେ ଏତେ ଥଣ୍ଡା ଆଉ ଏତେ ମାନେ ବିଲରେ ଏତେ ପବନ ଦେଉଛି, ମାନେ ଏତେ କଣକଣି। ତୁମର ସେପଟରେ କେମିତି ଶୀତ ପଡ଼ୁଛି, ମୋତେ କମେଣ୍ଟରେ କହିବେ। ଆଉ ଆମର ତ ଏପଟେ ବହୁତ ଥଣ୍ଡା ପଡ଼ୁଛି, ମାନେ ଘରୁ ବାହାରିବା ପାଇଁ ଇଚ୍ଛା ହେଉନାହିଁ। କିନ୍ତୁ ମୋତେ ତ ବିଲକୁ ଆସିବା ପାଇଁ ପଡ଼ିବ, କାହିଁକି ନା ମୁଁ ତ ଏକା, ମୋତେ ତ ସବୁ କିଛି ଦେଖିବା ପାଇଁ ପଡ଼ିବ। ତାପରେ ଗୋଟେ 6 ବର୍ଷର ଝିଅ ଅଛି ଆଉ 1.5 ବର୍ଷର ପୁଅ ଅଛି, ସେମାନଙ୍କ କଥା ବି ବୁଝିବା ପାଇଁ ପଡ଼ୁଛି ଆଉ ଏଠି ବିଲକୁ ବି ଆସିବା ପାଇଁ ପଡ଼ୁଛି। କ'ଣ କରିବା, ଏକା ମଣିଷ, ସବୁକିଛି ତ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଆଉ କ'ଣ କହିବି, ଆଉ ତ ଯାହା ତ ଥଣ୍ଡା ପଡ଼ିଛି, ଯାହା ତ କଷ୍ଟ ହେଉଛି, ମୋ ସାଥିରେ ଏମିତି ଘଟିବ। ଆଉ ଏ ଯେ ଜଳ ହେଇଛି, ମୁଁ କେମିତି କିସ କରିମି, ମୁଁ କିଛି ବୁଝି ବି ପାରୁନାହିଁ। ବହୁତ କଷ୍ଟ ହେଉଛି, ଥଣ୍ଡା ପୁରା ଗୋଡ଼ ପୁରା ବରଫ ହେଇଯାଇଛି, ପୁରା ଯେମିତି ଜଳ।